ପ୍ରିୟ ସଭାପତି ପ୍ରତ୍ୟେକ ବର୍ଷ ପରେ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମକୁ ଆରମ୍ଭ କରିଛନ୍ତି। ବିଜୁ ଜନତା ଦଳର ଚିହ୍ନ ଶଙ୍ଖ ଚିହ୍ନ, ଘରେ ଘରେ ଶଙ୍ଖ ଚିହ୍ନକୁ ଆମେ ସମସ୍ତେ ଯାଇ ଆଜି କଟକ ଚୌଦ୍ୱାରର 47 ନମ୍ବର ୱାର୍ଡ଼ ସିଏମ୍ସି ଅଧୀନସ୍ଥ ଆଜି ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମକୁ ଆଜି ଘରେ ଘରେ ସମସ୍ତ ଆମ ଇଞ୍ଜିନିୟର ସୁବ୍ରତ ଘଡ଼େଇଙ୍କ ନେତୃତ୍ୱରେ ଆଜି ପ୍ରତ୍ୟେକ ଘରକୁ ଘର ଯାଇ 47 ନମ୍ବର ୱାର୍ଡ଼ରେ ପ୍ରତ୍ୟେକ ଘରେ ସମସ୍ତଙ୍କୁ ଅନୁରୋଧ କରି, ଯେଉଁମାନେ ବାସ୍ତବିକ ବିଜୁ ଜନତା ଦଳକୁ, ପ୍ରିୟ ନେତା ନବୀନ ପଟ୍ଟନାୟକକୁ ଭଲ ପାଆନ୍ତି, ସବୁ ଘରେ ଶଙ୍ଖ ଚିହ୍ନର ପୋଷ୍ଟର ମାରି ଆମେ ସମସ୍ତଙ୍କୁ ଅବଗତ କରାଇବୁ ଏବଂ ବିଜୁ ଜନତା ଦଳକୁ ତୃଣମୂଳ ସ୍ତରରେ ସୁସଂଗଠିତ କରିବା, ଏ ଲକ୍ଷ୍ୟ ହେଉଛି ପ୍ରିୟ ନେତା ଆମ ଦଳର ସଭାପତି ନବୀନ ପଟ୍ଟନାୟକଙ୍କର। ଆଜି ଆମେ ସେଲିବ୍ରେସନ୍ ମଣ୍ଡପ କଟକରୁ ମେୟର ମହୋଦୟ ଅଛନ୍ତି, ଡେପୁଟି ମେୟର ମହୋଦୟ ଅଛନ୍ତି, ଆମ ସମସ୍ତ ଦଳର ଜିଲ୍ଲା ନେତୃତ୍ୱ, ଆମ ଚୌଦ୍ୱାର କଟକର ନେତୃତ୍ୱ, ସମସ୍ତ ଯୁବ, ଛାତ୍ର, ମହିଳା ସମସ୍ତେ ଉପସ୍ଥିତ ଅଛନ୍ତି। ନେତୃତ୍ୱ ସମସ୍ତଙ୍କୁ ଆଜି ଅନୁରୋଧ କରାଗଲା, ପ୍ରତ୍ୟେକ ଦିନ ଏ କାର୍ଯ୍ୟକ୍ରମ ଚାଲିବ, ପ୍ରତ୍ୟେକ ଦିନ ଏ କାର୍ଯ୍ୟକ୍ରମ ଚାଲିବ, ୱାର୍ଡ଼ ୱାଇଜ୍ ଚାଲିବ, ତାପରେ ଚୌଦ୍ୱାର ମ୍ୟୁନିସିପାଲିଟିରେ ମଧ୍ୟ ରଖିଛୁ। ଚୌଦ୍ୱାର କଟକର ନିର୍ବାଚନ ମଣ୍ଡଳୀରେ ଘରେ ଘରେ ଶଙ୍ଖ ଅଭିଯାନ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ନେତୃତ୍ୱରେ ଯେଉଁ ଆରମ୍ଭ ହୋଇଛି, ଆର ଗୋଟିଏ ଲକ୍ଷ୍ୟ ହେଉଛି, ବିରୋଧୀ ଦଳ ଦେଖିପାରୁନାହାନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ରୂପାନ୍ତରୀକରଣ। ଗୋଟା ଦେଶ ଦେଖୁଛି, ଗୋଟା ପୃଥିବୀ ଦେଖୁଛି ଓଡ଼ିଶାର ରୂପାନ୍ତରୀକରଣ। ଆଉ ସେଥିରେ ପୁଣି କଟକ ରୂପାନ୍ତରୀକରଣ ଆହୁରି ବି ସେଟା ହେଉଛି ନଜିର ସୃଷ୍ଟି କଲା ଭଳି ରୂପାନ୍ତରୀକରଣ। କଟକ କେବେ ସ୍ୱପ୍ନ ଦେଖୁଥିଲା ମେଟ୍ରୋ, କଟକ ସ୍ୱପ୍ନ ଦେଖୁଥିଲା ତାଳଦଣ୍ଡା କେନାଲ ଜାତୀୟ ସ୍ତରର ସ୍ମାରକୀ ହେବ, ଏସ୍ସିବିଏମ୍ ପ୍ଲସ୍ ହେବ। ଆଜି ନେତାଜୀ ବସ୍ ଟର୍ମିନାଲ ଦେଖନ୍ତୁ, ନେତାଜୀ ସୁଭାଷ ବୋଷଙ୍କର ଜନ୍ମପୀଠ କଥା କୁହନ୍ତୁ, ଆଉ କେଇ ଦିନ ଗଲେ ମଧୁବାବୁଙ୍କର ସମାଧି ପୀଠ ଗୋରାକବର କଥା କୁହନ୍ତୁ, ରିଙ୍ଗ ରୋଡ୍ 6 ଲେନ୍ କଥା କୁହନ୍ତୁ, କଟକକୁ ରୂପାନ୍ତରୀକରଣରେ ସାରା ରାଜ୍ୟରେ ସର୍ବାଧିକ ଗୁରୁତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ଆଜି ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ତରଫରୁ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଆରମ୍ଭ କରାଗଲା ଏବଂ ଆମର ସୌଭାଗ୍ୟ ଯେ ଏହା 47 ନମ୍ବର ୱାର୍ଡ଼ ସେଲିବ୍ରେସନ୍ ମଣ୍ଡପ ଠାରୁ ଆମେ ପଦଯାତ୍ରାରେ ଯାଇ ଆସି ଆମର ପ୍ରିୟ ବିଧାୟକଙ୍କ ଘର ପାଖରେ ପଦଯାତ୍ରାଟି ସମାପନ ହେଲା। ଏବଂ ଏଥିରେ ସମସ୍ତ ଚୌଦ୍ୱାର କଟକ ବିଜୁ ଜନତା ଦଳର ସମସ୍ତ ଯୁବ, ଛାତ୍ର, ମହିଳା, ଜିଲ୍ଲା କମିଟି, ନଗର କମିଟି, ସମସ୍ତ ଅନୁଷ୍ଠାନ, ସମସ୍ତ କର୍ପୋରେଟର, ସବୁ ଷ୍ଟାଣ୍ଡିଂ କମିଟି ଚେୟାରପର୍ସନ୍, ମାନ୍ୟବର ମେୟର, ପୂର୍ବତନ ବିଧାୟକ, ସମସ୍ତଙ୍କ ମିଳିତ ସହଯୋଗରେ ଆଜି ଏ କାର୍ଯ୍ୟକ୍ରମଟି ଏଠାରେ ସମାପନ ହୋଇଛି।